ହ୍ୟାଲୋ ଫ୍ରେଣ୍ଡସ୍, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, କରୋନା ଭାଇରସ୍ ବା କୋଭିଡ୍-19କୁ WHO ଦ୍ୱାରା ବିଶ୍ୱ ମହାମାରୀ ରୂପେ ଘୋଷଣା କରାଯାଇଛି। ଏବେ ପର୍ଯ୍ୟନ୍ତ ଏହି ଭାଇରସ୍ ଚାଇନାରୁ ବ୍ୟାପି ଭାରତ ସମେତ 57ଟି ଅନ୍ୟ ଦେଶକୁ ମଧ୍ୟ ସଂକ୍ରମିତ ହୋଇଛି। ସମଗ୍ର ବିଶ୍ୱରେ 1,73,000ରୁ ଅଧିକ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6664 ଜଣ। ମହାମାରୀ ଘୋଷଣା ହେବାର କିଛି ଦିନ ମଧ୍ୟରେ ଭାରତରେ ଏହାର ତାଣ୍ଡବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଭାରତରେ 129 ଜଣଙ୍କୁ କରୋନା ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2। ପୃଥିବୀର ସମସ୍ତ 57ଟି ଦେଶରେ ଲାଇଭ୍ ଅପଡେଟ୍ ପାଇବା ପାଇଁ ଡେସ୍କ୍ରିପସନରେ ଥିବା ଲାଇଭ୍ ଅପଡେଟ୍ ଲିଙ୍କରେ କ୍ଲିକ୍ କରନ୍ତୁ। ଏପଟେ ଓଡ଼ିଶାରେ ଆଜି ପ୍ରଥମ କରୋନା ଭାଇରସ ପଜିଟିଭ୍ ରୋଗୀକୁ ଚିହ୍ନଟ କରାଯାଇଛି। ଇଟାଲୀ ଫେରନ୍ତା ଜଣେ ଛାତ୍ରଙ୍କଠାରେ କରୋନା ଭାଇରସ ପଜିଟିଭ୍ ମିଳିଛି। କରୋନା ସଂକ୍ରମିତ ଛାତ୍ରଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ରାଜ୍ୟରେ ସରକାର କରୋନାର ମୁକାବିଲା ପାଇଁ ପ୍ରସ୍ତୁତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାରା ବିଶ୍ୱରେ କୋଭିଡ୍-19ର ମୁକାବିଲା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ବୈଜ୍ଞାନିକମାନେ ଏହାର ପ୍ରତିଷେଧକ ବାହାର କରିବା ପାଇଁ ଲାଗିପଡ଼ିଛନ୍ତି। ଆମେରିକାର ଏକ ଗଣମାଧ୍ୟମ ଅନୁସାରେ, national institute of health fund ଦ୍ୱାରା କୋଭିଡ୍-19 ଟିକାର ପରୀକ୍ଷା ଆଜିଠାରୁ 40 ଜଣ ଲୋକଙ୍କର ଏକ ଟିମ୍କୁ ନେଇ ଆରମ୍ଭ ହୋଇଛି। ଏହି ପରୀକ୍ଷା ପରେ ଟିକା ରୋଗୀଙ୍କ ପାଇଁ ଉପଲବ୍ଧ ହେବାକୁ ପାଖାପାଖି 12ରୁ 18 ମାସ ସମୟ ଲାଗିପାରେ। ଗତ 3 ମାସ ମଧ୍ୟରେ କରୋନା ଭାଇରସରେ ବହୁଳ ମାତ୍ରାରେ ଲୋକ ସଂକ୍ରମିତ ହୋଇଥିବାରୁ ଯେଉଁ ପର୍ଯ୍ୟନ୍ତ ଏହାର ଟିକା ବଜାରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ପ୍ରାଥମିକ ସାବଧାନତାକୁ ମାନି ଚଳନ୍ତୁ ଓ କରୋନା ଭାଇରସ ସଂକ୍ରମିତ ରୋଗୀଙ୍କଠାରୁ ଅତି କମ୍ରେ 1 ମିଟର ଦୂରତା ରକ୍ଷା କରନ୍ତୁ। କରୋନା ଭାଇରସକୁ ନେଇ ଉଠୁଥିବା ଗୁଜବଠୁ ଦୂରେଇ ରୁହନ୍ତୁ। ଘରେ ଅଯଥାରେ ମାସ୍କ ପିନ୍ଧି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାନ୍ତୁ ନାହିଁ। କେବଳ ଜନଗହଳି ସ୍ଥାନରେ ମାସ୍କର ବ୍ୟବହାର କରନ୍ତୁ। ସାଧାରଣରେ ବଜାରରେ ମିଳୁଥିବା 5ରୁ 10 ଟଙ୍କାର ମାସ୍କ ଏବେ ଭୁବନେଶ୍ୱରରେ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଅଧିକାଂଶରେ ମାସ୍କ ବଜାରରେ ମିଳୁନଥିବାରୁ ଲୋକମାନେ ସରକାରଙ୍କୁ ଏହାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ତ ଫ୍ରେଣ୍ଡସ୍, ଟିକା ବା ପ୍ରତିଷେଧକ ଆସିବା ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ। ଭିଡ଼ିଓ ସେୟାର କରି ସଚେତନ କରାନ୍ତୁ। କରୋନା ଭାଇରସ ବିଷୟରେ ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ମାଗଣା ଜ୍ଞାନକୁ ଓ ପାଖରେ ଥିବା ଘଣ୍ଟିକୁ ବି ବଜାଇ ଦିଅନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ଭିଡ଼ିଓରେ। Thanks for watching. Jay Jagannath.